ହାଇ ଫ୍ରେଣ୍ଡ, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ କିଷାନ ଯୋଜନାର 11ତମ କିସ୍ତି ଚାଷୀଙ୍କ ଖାତାରେ ମିଳିସାରିଥିବା ବେଳେ ଏବେ ପୁଣି ଅପେକ୍ଷାରେ ଅଛନ୍ତି ଚାଷୀ 12ତମ କିସ୍ତିର ଟଙ୍କା ପାଇବା ପାଇଁ। ତେବେ ଏହାରି ଭିତରେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେପରିକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା, ଯାହାକି ପ୍ରତି କିସ୍ତି ବାବଦ 2000 ଟଙ୍କା ଲେଖାଏଁ ମିଳୁଛି। ସେହିପରି ବର୍ଷର ଏବେ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ତୃତୀୟ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଚାଷୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ କ'ଣ ସେ ଅପଡ଼େଟ୍ ଆସିଛି, କେବେ ଟଙ୍କା ମିଳିବ, ଆଉ ମଧ୍ୟ ପୂର୍ବରୁ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନେ କେମିତି କ'ଣ ଟଙ୍କା ପାଇବେ, ଏ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି ଫ୍ରେଣ୍ଡସ୍ କହି ରଖୁଛି, ଏବେ ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର 12ତମ କିସ୍ତିର ଟଙ୍କା 2000 ଟଙ୍କା। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, କରେକ୍ସନ୍ କରିଥିଲେ, ସେମାନଙ୍କୁ ଏଥରିକ ତିନୋଟି କିସ୍ତିର ଟଙ୍କା 6000 ଟଙ୍କା ଆକାଉଣ୍ଟରେ ମିଳିପାରିବ। ସେମାନଙ୍କ ଏସ୍ ଟି ଏଫ୍ ଥିବା ଦରକାର। ତେବେ ସେହିପରି ଏବେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଟଙ୍କା ପୂର୍ବରୁ ପାଉନାହାନ୍ତି, ସେମାନେ ଏବେ ସେମାନଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ନାଁ, ଆପଣଙ୍କର ଆଧାର ନାଁ, ଯଦି ଆପଣଙ୍କର ନାଁ ଯଦି ମ୍ୟାଚ୍ କରୁନଥିବ, ତେବେ ପ୍ରଥମେ କରେକ୍ସନ୍ କରନ୍ତୁ। ତାପରେ ଆପଣମାନେ ପୁଣି ଅପଲୋଡ଼ କଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ବହୁତ ସାରା ଲୋକମାନଙ୍କର ନାଁ କରେକ୍ସନ୍ ଭୁଲ ରହୁଛି ବୋଲି ସେଥିପାଇଁ ଟଙ୍କାଟି ମିଳିପାରୁନାହିଁ। ତ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ, ନଚେତ କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ। କିଷାନ ଟଙ୍କା ପାଇଁ ଏବେ ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରାଯାଇଛି, ଯାହାକି ଆଧାର ଲିଙ୍କ ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍। ଯଦି ଲିଙ୍କ ନ କରୁଛନ୍ତି, ଆପଣଙ୍କୁ ଆଉ କିଷାନ ଟଙ୍କା ପାଇପାରିବେ ନାହିଁ। ତେବେ ସେହିପରି ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଥିବା ଲୋକମାନେ ମଧ୍ୟ ନୂଆରେ ଆପ୍ଲାଏ କରିପାରିବେ। ତ ସୂଚନା ଆସୁଅଛି କି ଅଗଷ୍ଟ ମାସ 2 ତାରିଖ ମଧ୍ୟରେ ପୁଣି କିଷାନ ଯୋଜନା ଟଙ୍କା 12ତମ କିସ୍ତିର ଟଙ୍କା ମିଳିବ।